वेलकम टू माय चैनल ओडिया एग्जाम पब्लिकेशन। ओडिया एग्जाम पब्लिकेशन आपमन स्वागत। वीडियो को शेष पर्यंत देखंतु। जदि वीडियो डी पसंद आसुची वीडियो लाइक कमेंट करया सहित चैनल को सब्सक्राइब कर रखिबे और संग मन सहित शेयर करिबे। आउ थरे कहि रखुची ओडिया एग्जाम पब्लिकेशन चैनल ना होची ओडिया एग्जाम पब्लिकेशन। ओडिशा फायरमैन रो एग्जाम आज अनुष्ठित हो जाए 27 नवंबर 2023 रे। जो भाई आम प्राक्टिस सेट देखूँ से ही क्वेश्चन देखा मिली। काली एसआई जो क्वेश्चन था से ही क्वेश्चन आज देखा मिली। क्वेश्चन रिपीट किसी क्वेश्चन बहुत इजी क्वेश्चन आई कटअप हाई जाए। देख कटअप मूल कह रखे हाई जाए बहुत हाई जाए आखि पिंछुड़ा के हाई जाए तुम मैंने विश्वास करें जो भाई कटअप जी तुम फास्ट बर्तमान तुम एक आंसर आलोचना करी किसी इंग्लीश क्वेश्चन आउ किसी आउ तुम जीके क्वेश्चन इंग्लिश जीके क्वेश्चन बर्तमान आलोचना करदेव। क्वेश्चन नंबर देखिए व्हिच ऑफ द फॉलोइंग ऑप्शन हैज द सिमिलर मीनिंग ऑफ द वर्ड फॉरबिड। फॉरबिड रो सिमिलर मीनिंग कौन फॉरबिड माने कौन निषेध। फॉरबिड माने कौन निषेध बुझीला। फॉरबिड माने कौन हो निषेध हो तेणुक सटिक आंसर कौन ऑप्शन नंबर सी है तुम सटिक आंसर प्रोहिबिट बुझीला। नेक्स्ट क्वेश्चन देखिए व्हिच ऑफ द फॉलोइंग ऑप्शन हैज द अपोजिट मीनिंग ऑफ द वर्ड एक्सट्रावेगेंट। एक्सट्रा भेजेंट रहा अप्रत्याशित अप्रत्याशित मैंने कौन अप्रत्याशित तार अपोजिट मीनिंग कौन तो है अपोजिट मीनिंग तुम सटिक आंसर ऑप्शन नंबर सी है सिंपल बुझीला। सी इज योर राइट आंसर। नेक्स्ट क्वेश्चन देखिए हमें ए पीरियड ऑफ 10 ईयर इज कॉल्ड डैश। 10 वर्ष को हमें कौन कहते डिकेड बुझीला। वन डिकेड बाय ए डिकेड ऑप्शन नंबर बी इज योर राइट आंसर ए डिकेड। नेक्स्ट क्वेश्चन ए पर्सन हु स्टडीज ह्यूमन सोसाइटीज एंड कल्चर इज कॉल्ड डैश। क्वेश्चन कहते जो मैंने ह्यूमन सोसाइटी और कल्चर पर गवेषण करते पढ़ी था कौन कहते मन रखिए आन एंथ्रोपोलॉजिस्ट ऑप्शन नंबर डी है तुम सटिक आंसर एंथ्रोपोलॉजिस्ट। नेक्स्ट क्वेश्चन देखिए हमें क्वेश्चन नंबर 5 बढ़िया क्वेश्चन आई इजी इजी क्वेश्चन आई छेली गुरु मेढा करेंगे आप भी करेंगे तुम्हें भी कर कटअप मुझे लिखिदे 80+80+80 90 भितर कहि कटअप के पर्टिकुलर कटअप कहीदेवी से कटअप जी एत इजी क्वेश्चन आई छेली गुरु मेढा करेंगे बुझेगा। 9 नंबर देखिए तुमको आई आस्क्ड हर व्हाट हर प्रॉब्लम वाज बट सी डैश क्वेट। सटिक आंसर है सी केप्ट केप्ट है सटिक आंसर सी केप्ट क्वेट बुझेगा। नेक्स्ट क्वेश्चन देखिए हमें सी जे डैश एथलेट। देख तो ये लगी मैंने बेस्ट के करनी प्राइमरी आथलेट हेनी विनर आथलेट हेनी सी जे फेमस आथलेट बुझेगा। ऑप्शन नंबर ए है तुम सटिक आंसर। नेक्स्ट क्वेश्चन आई एम गोइंग होम डैश 5 डे। मतलब लगुच नो प्रिपेरेशन हम आई एम गोइंग होम आट 5 डे हेनी इन 5 डे हेनी अन 5 डे हेनी आट 5 डे हेनी नो प्रिपेरेशन आई एम गोइंग होम 5 डेज बुझेगा। इफ रमन हार्ड मोर टाइम हि वुड हाव ट्राभेल्ड कौन ऑप्शन नंबर सी वुड इफ क्लज अच्छी इफ क्लज पर हाफ लगे हार्ड लगी तेणुक कौन हो वुड प्लस हाफ प्लस भि थ्री वुड हाव ट्रावेल्ड बुझीगला। नेक्स्ट क्वेश्चन देखिए आम क्वेश्चन नंबर कत नंबर गला 11 नंबर 12 नंबर गला एवं देखिए आम कि क्वेश्चन जोड़ा रही तुम जीके क्वेश्चन पांच नंबर क्वेश्चन कौन देखो 5 नंबर क्वेश्चन देखिए द चाइल्ड रिजेम्बल्स रिजेम्बल्स रि कौन लगे आम एटी लगे बी टेक आफ्टर्स टेक्स आफ्टर बुझीला ना बुझेलानी टेक्स आफ्टर रिजेम्बल बदल तुम ये लगे पार फेजाल भर्ब कौन टेक्स आफ्टर। नेक्स्ट क्वेश्चन देखिए पुणी गोटे फेजाल भर्ब देखिए चेंज्ड माय ओपिनियन ओपिनियन चेंज्ड माय ओपिनियन कौन हो केम्स अफ बुझीला केम्स अफ ऑप्शन नंबर बी है तुम सटिक आंसर बुझीला। 6 नंबर री है। नेक्स्ट क्वेश्चन देखिए आम क्वेश्चन देखिए सी आई टू आई सी आई टू आई काली पढ़ी बापा काली ओडिशा पुलिस एसआई रे जो मैंने देच से जानव काली भी आलोचना करी आई टू आई माने अर्थ कौन हो आई टू आई रर्थ हो तुम टू एग्री विथ समवन टू एग्री विथ समवन कॉल इट ए डे कॉल इट ए डे इडम माने कौन हो कॉल इट ए डे माने कौन हो टू स्टॉप वर्किंग ऑन समथिंग बुझीला। ऑप्शन नंबर ए हो तुम सटिक आंसर। नेक्स्ट क्वेश्चन देखिए आम जिते भी तुम क्वेश्चन अच्छी जीके आउ इंग्लिश सब जगह आलोचना करदे पर भिडियो मैथ आउ तुम रहा जो मैथ आउ ओडिया क्वेश्चन आलोचना करी व्हिच प्लांट ग्रो इन डेजर्ट। क्वेश्चन कौन क्यों प्लांट टी क्यों वृक्ष तुम डेजर्ट बा मरुभूमि रे उठी था वृद्धि करें मन रख सटिक आंसर है कैक्टस ऑप्शन नंबर ए है तुम सटिक आंसर मैंगो नुए आपल नुए बनाना नुए तुम बारे हो तुम बारे आंब गच अच्छी आपेल गच अच्छी बनाना गच अच्छी कितु कैक्टस है तुम सटिक आंसर ए फिगर विथ 8 साइड जो फिगर टी तुम 8टा साइड नहीं कि कौन कहते हैं ऑक्टागन वेरी गुड 97 नंबर आंसर है तुम ऑप्शन नंबर बी जो राइट आंसर ऑक्टागन। आगरा इज सिचुएटेड ऑन द बैंक ऑफ व्हिच रिवर आगरा टी तुम क्यों नदीकूल अवस्थित
ଭେରି ଗୁଡ୍। ଯେଉଁମାନେ ବି 98 ନମ୍ବରର ଅପସନ୍ ନମ୍ବର ବି କରିଛ ଯମୁନା ନଦୀ, ସେମାନଙ୍କ ଆନ୍ସର ଠିକ୍ ରହିଛି। ଆଗ୍ରାଟି ତୁମର ଯମୁନା ନଦୀ କୂଳରେ ଅବସ୍ଥିତ। ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ ବାଘ, ବାଘ ହେଉଛି ଭାରତର ନ୍ୟାସନାଲ୍ ଆନିମଲ୍। ସେପ୍ ଅଫ୍ ଏଗ୍ ଇଜ୍ ଡ୍ୟାସ୍ ଓଭାଲ, କ'ଣ ଯିବ ଓଭାଲ, ଅଣ୍ଡାର ଆକୃତି କେଉଁ ଭଳି ଓଭାଲ ଭଳି ଅଣ୍ଡାକୃତି। ନେମ୍ ଦ ଲାଇଟ୍ ଗ୍ୟାସ୍, ନେମ୍ ଦ ଲାଇଟେଷ୍ଟ ଗ୍ୟାସ୍, ଯେଉଁ ଅକ୍ସିଜେନ୍ ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ବ୍ୟୁଟେନ୍ ଦେଇଛି, ତା ଭିତରୁ ସବୁଠୁ ଲାଇଟେଷ୍ଟ ଗ୍ୟାସ୍ କିଏ ଅଛି ରେ? ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଏଚ୍ ଏଚ୍ ଇଜ୍ ଓ ରାଇଟ୍ ଆନ୍ସର୍, ହାଇଡ୍ରୋଜେନ୍ ଅପ୍ସନ୍ ନମ୍ବର ବି ଇଜ୍ ଓ ରାଇଟ୍ ଆନ୍ସର୍। ହ୍ୱେର୍ ଇଜ୍ ଦ ଅଜନ୍ତା କେଭ୍ ସିଚୁଏଟେଡ୍, ଅଜନ୍ତା କେଭ୍ କେଉଁଠାରେ ଅବସ୍ଥିତ ରେ? ମହାରାଷ୍ଟ୍ରରେ ତୁମର ଅଜନ୍ତା କେଭ୍ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହୁ ଇଜ୍ ଦ ଫାଦର୍ ଅଫ୍ ଆୱାର ନେସନ୍, ଆମ ଜାତିର ପିତା କିଏ ରେ? ଏ କ୍ୱେଶ୍ଚନ୍ ଯିଏ ନ କରିଛ ନିଜେ ପାଣିରେ ବୁଡ଼ିକି ମରିଯା, ଫାୟାରମ୍ୟାନ୍ ପହଁରିବା ପୂର୍ବରୁ। ଦେଇଛି ଆମକୁ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଅପ୍ସନ୍ ନମ୍ବର ସି ଇଜ୍ ଓ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହୁ ଇନ୍ଭେଣ୍ଟେଡ୍ କମ୍ପ୍ୟୁଟର, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ତୁମର ଚାର୍ଲସ ବ୍ରାବେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ, ହ୍ୱାଟ ସିଟି ଷ୍ଟାଚ୍ୟୁ ଅଫ୍ ଲାଇବର୍ଟି ଇଜ୍ ଇନ୍, କ୍ୱେଶ୍ଚନ୍ କହୁଛି କେଉଁ ଦେଶରେ ଷ୍ଟାଚ୍ୟୁ ଅଫ୍ ଲାଇବର୍ଟି ଅବସ୍ଥିତ? ନ୍ୟୁୟର୍କ, ଅପ୍ସନ୍ ନମ୍ବର ବି ଇଜ୍ ଓ ରାଇଟ୍ ଆନ୍ସର୍। ହୁଇଚ୍ ଇଜ୍ ଦ ଲଙ୍ଗେଷ୍ଟ ରିଭର୍ ଅନ୍ ଦ ଆର୍ଥ, ମନେ ରଖିବ ନୀଳ, ନୀଳ ହେଉଛି ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର୍ ବା ଆର୍ଥର, କିନ୍ତୁ ଗଙ୍ଗା ହେଇଗଲା ଭାରତର। ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଭାରତର ସବୁଠୁ ଛୋଟ ଷ୍ଟେଟ୍ର ନାଁ କ'ଣ ରେ? ଭେରି ଗୁଡ୍, ଗୋଆ, ଗୋଆ ହେଉଛି ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ଆୟତନରେ, ଆୟତନରେ ବୁଝିହେଲା, ଆୟତନରେ ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ହୁଇଚ୍ ବାର୍ଡ କ୍ୟାନ୍ ନଟ୍ ଫ୍ଲାଏ, କେଉଁ ପକ୍ଷୀଟି ତୁମର ଉଡ଼ିପାରେ ନା? ହେଉଛି ହେନ୍, ସ୍ପାରୋ, ପ୍ୟାରଟ୍, ଏମାନେ ସମସ୍ତେ ଉଡ଼ିପାରନ୍ତି କିନ୍ତୁ ଓଷ୍ଟ୍ରିଚ୍ଟି ଉଡ଼ିପାରେ ନାହିଁ। ତମେ ଭାବୁଛ କୁକୁଡ଼ା ଉଡ଼ିପାରେ? ନାରେ କୁକୁଡ଼ା ଉଡ଼େ, ତମେ ଯେଉଁ ଗାଡ଼ିରେ ମାଲ ବ୍ରଏଲର କୁକୁଡ଼ା ନେଇକି ଯାଉନାହାନ୍ତି, ତମେ ଖାଲି ଗୋଟେ ଖୋଲିଦିଅ ଦେଖିବ କେମିତି ଉଡ଼ନ୍ତି, ଉଡ଼ିବା ଦେଖେଇଦେବେ ତମକୁ, ଆଉ ବଣ କୁକୁଡ଼ା ବି ଉଡ଼ନ୍ତି। ହୁଇଚ୍ ପ୍ଲେସ୍ ଇଜ୍ ନୋନ୍ ଆଜ୍ ଟି ଗାର୍ଡେନ୍ ଅଫ୍ ଇଣ୍ଡିଆ, ଭାରତର ଚାହା ବଗିଚା କାହାକୁ କୁହାଯାଏ? ଆସାମ। ହ୍ୱାଟ ଡଜ୍ ୟୁପିଏସ୍ ଷ୍ଟାଣ୍ଡ ଫର୍, କ'ଣ ଯିବ? ୟୁନିଟର୍ପ୍ରେଟେଡ୍ ପାୱାର ସପ୍ଲାଏ, ଅନ୍ ଇଣ୍ଟରପ୍ରେଟେଡ୍ ପାୱାର ସପ୍ଲାଏ ବା ଅନ୍ ଇଣ୍ଟରପ୍ରେଟେଡ୍ ପାୱାର ସପ୍ଲାଏ, ଅପ୍ସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଅନ୍ ଇଣ୍ଟରପ୍ରେଟେଡ୍ ପାୱାର ସପ୍ଲାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଟିଚର୍ସ ଡେ କେବେ ଆମେ ପାଳନ କରନ୍ତି? ସେପ୍ଟେମ୍ବର 5, ସେପ୍ଟେମ୍ବର 5ରେ ଆମେ ନ୍ୟାସନାଲ୍ ଟିଚର୍ସ ଡେ ପାଳନ କରନ୍ତି ବୁଝିହେଲା। ଅକ୍ଟୋବର 5ରେ ଇଣ୍ଟରନ୍ୟାସନାଲ୍ ଆମେ ପାଳନ କରନ୍ତି ଟିଚର୍ସ ଡେ। ନେମ୍ ଦ ଫାର୍ଷ୍ଟ ଫିମେଲ୍ ଇଣ୍ଡିଆନ୍ ଆଷ୍ଟ୍ରୋନାଟ୍, କ'ଣ ଯିବ? କଳ୍ପନା ଚାୱଲ, ଯିଏକି ପ୍ରଥମ ମହିଳା ଭାରତର ଆଷ୍ଟ୍ରୋନାଟ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ହାଉ ମେନି ଷ୍ଟେଟ୍ ଇଣ୍ଡିଆ ହାଭ୍, 28ଟା ଷ୍ଟେଟ୍, କେତୋଟି ଷ୍ଟେଟ୍? 28ଟା ଷ୍ଟେଟ୍। କାଲି ପଡ଼ିଥିଲା କେତୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଜି ପଚାରିଛି 28ଟା ଷ୍ଟେଟ୍କୁ। ହୁ ୱାଜ୍ ଦ ଇନ୍ଭେଣ୍ଟର ଅଫ୍ ଦ ଲାଇଟ୍ ବଲ୍, କିଏ ତୁମର ଲାଇଟ୍ ବଲ୍ ଇନ୍ଭେଣ୍ଟ କରିଥିଲେ ବା ଉଦ୍ଭାବନ କରିଥିଲେ? ମନେ କିଓ ଥୋମାସ ଆଲ୍ଭା ଏଡିସନ୍, ଅପ୍ସନ୍ ନମ୍ବର ବି ଇଜ୍ ଓ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ହୁ ରୋଟ୍ ରୋମିଓ ଆଣ୍ଡ ଜୁଏଲେଟ୍, ରୋମିଓ ଆଣ୍ଡ ଜୁଏଲେଟ୍ କିଏ ଲେଖିଛନ୍ତି? ୱିଲିୟମ୍ ସେକ୍ସପିୟର, ଅପ୍ସନ୍ ନମ୍ବର ଡି ଯୋ ରାଇଟ୍ ଆନ୍ସର୍। ହୁ ୱାଜ୍ ଜର୍ଜ ୱାଶିଂଟନ, ଜର୍ଜ ୱାଶିଂଟନ କିଏ? ପ୍ରେସିଡେଣ୍ଟ ଅଫ୍ ଆମେରିକା, ପୂର୍ବତନ ପ୍ରେସିଡେଣ୍ଟ ଅଫ୍ ଆମେରିକା। ଅଲମ୍ପିକ୍ ଗେମ୍ କେତେ ବର୍ଷରେ ଥରେ ଖେଳ ହୁଏ? 4 ବର୍ଷରେ ଥରେ, ଅପ୍ସନ୍ ନମ୍ବର ଏ ଯୋ ରାଇଟ୍ ଆନ୍ସର୍, 4 ବର୍ଷରେ ଥରେ। ହୁ ୱାଜ୍ ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ, ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ବିଲ୍ ଗେଟ୍, ଅପ୍ସନ୍ ନମ୍ବର ବି ଯୋ ରାଇଟ୍ ଆନ୍ସର୍। ଆରେ ଏ କ୍ୱେଶ୍ଚନ୍ ତ 5 ମିନିଟ୍ ଲାଗିବନି ଗାରେଇବାକୁ, ଖାଲି ଯାହା ମୁଣ୍ଡୁଳା ବୁଲିବାକୁ, ତମକୁ ଯୋଉ କଳା ବୁଲିବାକୁ, କ'ଣ କହୁଛନ୍ତି? ଆମେ ସାଡେ ଡାର୍କ କରିବାକୁ ଯାହା ଟାଇମ୍ ଲାଗିବ, ନହେଲେ କ୍ୱେଶ୍ଚନ୍ରେ ଛେଳି ଗୋରୁ ମେଣ୍ଢା କରିବେ। ଏ କ୍ୱେଶ୍ଚନ୍ କିଛି ନାହିଁ ରେ ବାପା, କଟବ ମଲ ପଡ଼ିକିରେ, ଯେଉଁମାନେ ପାଠ ପଢ଼ୁଥିଲ ଟିକେ ସେମାନେ ମରିଗଲ ରେ, ଲାଭ କିଛି ହେଲାନି, କଟ ଭାଇ ପଳେଇଲା, କ'ଣ କରିବ ଏଇଖା ମୁଁ ଭାବୁଛି ତମ କଥା। ହୁ ୱାଜ୍ ପପୁଲାରଲି ନୋନ୍ ଆଜ୍ ନେତାଜୀ, ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। କୁଚିପୁଡ଼ି କେଉଁ ରାଜ୍ୟର ଷ୍ଟେଟ୍ ଡ୍ୟାନ୍ସ? ମନେକର ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। କ'ଣ ରେ ବାପା ରେ, ଛେଳି ଗୋରୁ ମେଣ୍ଢା କଲା ଭଳିଆ କୋଶ୍ଚିନ୍ ପଡ଼ୁଛି, ମୋତେ ଖୋଜିବାକୁ ବି ପଡ଼ୁନି, ଛେଳି ଗୋରୁ ମେଣ୍ଢା 5 ମିନିଟ୍ରେ କୋଶ୍ଚିନ୍ କରିକି ଆସିବେ। ଦେଇଛି ନେମ୍ ଦ ବିଗେଷ୍ଟ ପ୍ଲାନେଟ୍ ଇନ୍ ଦ ସୋଲାର ସିଷ୍ଟମ୍, ସୋଲାର ସିଷ୍ଟମ୍ର ସବୁଠାରୁ ବଡ଼ ପ୍ଲାନେଟ୍ର ନାଁ କ'ଣ? ମନେ ରଖିବ ଜୁପିଟର। ହୁ ଗିଭ୍ ଦ ସ୍ଲୋଗାନ୍ ଡୁ ଅର୍ ଡାଏ, ଡୁ ଅର୍ ଡାଏ, କର ନହେଲେ ମର, କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଆରେ ଭାଇ ରେ, ମାର ମୁଝେ ମାର, ଏ କ୍ୱେଶ୍ଚନ୍ ପଡ଼ିଛି ମାନେ ଜାଣିପାରୁଥିବ କ'ଣ ହବ, ମୋତେ କିଛି କହିବାକୁ ପଡ଼ିବନି, ତୁମେମାନେ ଜାଣିପାରୁଥିବ। କ୍ୱେଶ୍ଚନ୍ ପଡ଼ିଛି ମାନେ ଛେଳି ଗୋରୁ ମେଣ୍ଢା କଲା ଭଳିଆ, ତାହେଲେ କ୍ୱେଶ୍ଚନ୍ଟି କ'ଣ ପାଇଁ ଏମିତି ତୁମକୁ ଏତେ ଇଜି ଦେଇଛି, ତୁମେ ନିଜେ ନିଜେ ଭାବ। କାଟ୍ରାକ୍ଟ ଇଜ୍ ଏ ଡିଜିଜ୍ ଅଫ୍ ଡ୍ୟାସ୍, ମନେ ରଖିବ ଆଏ, ଆଖିରେ ଯେଉଁ ରୋଗ ହୋଇଥାଏ କାଟ୍ରାକ୍ଟ ଡିଜିଜ୍, ତୁମର ଆଖିରେ ଦେଖିବାକୁ ମିଳିଥାଏ। ହୁ ରୋଡ୍ ଦ ଆୱାର ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଛନ୍ତି? ଦେଖ ଏମିତି ବି ଅପ୍ସନ୍ ଦେଇଛି, ତମେ ଛେଳି ଗୋରୁ ମେଣ୍ଢା କରିବେ। କ୍ୱେଶ୍ଚନ୍ ତ ଯାହା ଦେଇଛି ଦେଇଛି ଇଜି, କ୍ୱେଶ୍ଚନ୍ ତ ପୁରା 100% ଇଜି, ତା ଦେହରେ ଅପ୍ସନ୍ ବି ଆହୁରି ଇଜି ଦେଇଦେଇଛି। ସଠିକ୍ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଠାକୁର। କ୍ୟାପିଟାଲ୍ ଅଫ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କ୍ୟାପିଟାଲ୍ ନାଁ କ'ଣ? ଡେରାଡ୍ୟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ୱି ଗେଟ୍ ସୋଲାର ଏନର୍ଜି ଫ୍ରମ୍, ସୋଲାର ଏନର୍ଜି ଆଉ କ'ଣ ଆମେ ମାର୍ସରୁ ପାଇବା ନା ମୁନ୍ରୁ ପାଇବା ନା ଆର୍ଥରୁ ପାଇବା? ସୋଲାର ଏନର୍ଜି ଆମେ କେଉଁଠୁ ପାଇବା? ସନ୍ରୁ ପାଇବା। ଏ କି କ୍ୱେଶ୍ଚନ୍ ଏବେ, ହ୍ୱେୟାର ଡଜ୍ ଡଗ୍ ଲିଭ୍, କୁକୁର ବାସ କରୁଥିବା ସ୍ଥାନର ନାଁ କ'ଣ? କେନେଲ୍, ଅପ୍ସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍।
ଓ ଭାଇ ମାର ମୁଝି ମାର ନା ଏ ପ୍ରକୃତରେ ତ ମୋ ପାଇଁ ସାଙ୍ଗରେ ଗୋଟେ ଅନ୍ୟାୟ ହେଉଛି ମୁଁ କିଛି କରିପାରିବିନି ନିଜେ ନିଜେ ଭାବ ହୁଇଜ୍ କଲ୍ଡ ଇଣ୍ଡିଆନ୍ ନେପୋଲିଅନ୍ ଇଣ୍ଡିଆନ୍ ନେପୋଲିଅନ୍ କାହା କହିଛେ ଭାରତର ନେପୋଲିଅନ୍ ଆମେ କାହା କହିଥାନ୍ତି ସମୁଦ୍ରଗୁପ୍ତ ଅପସନ୍ ନମ୍ବର ଡି ଯୋଉ ରାଇଟ୍ ଆନ୍ସର ଫୁଲ୍ ଫର୍ମ ଅଫ୍ ଦ ଏଚ୍ ଟି ଟି ପି ହାଇପୋଟେଷ୍ଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର ହାଇପୋଟେଷ୍ଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହ୍ୱାଟ୍ ଇଜ୍ ଦ ସ୍କ୍ରିପ୍ଟ ଅଫ୍ ଦ ହିନ୍ଦୀ ଲାଙ୍ଗୁଏଜ୍ ହିନ୍ଦୀ ଲାଙ୍ଗୁଏଜ୍ର ସ୍କ୍ରିପ୍ଟକୁ ଆମେ କ'ଣ କୁହନ୍ତି ଦେବନାଗରୀ କୁହନ୍ତି ତାପରେ ଦେଖିବା ଆମେ ଇରେ ଭାଇ ରେ କୋଶ୍ଚିନ୍ ତ ଗୋଟେ ଭୁଲ ହେବାର ନାହିଁ ହ୍ୱିଚ୍ ପ୍ଲାନେଟ୍ ଇଜ୍ ନୋନ୍ ଆଜ୍ ଦ ରେଡ୍ ପ୍ଲାନେଟ୍ ରେଡ୍ ପ୍ଲାନେଟ୍ ଆମେ କାହାକୁ କୁହନ୍ତି ମାର୍ସକୁ କୁହନ୍ତି ନରେନ୍ଦ୍ର ମୋଦି ୱାଜ୍ ଦ ଚିଫ୍ ମିନିଷ୍ଟର ହ୍ୱିଚ୍ ଷ୍ଟେଟ୍ ନରେନ୍ଦ୍ର ମୋଦି କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଥିଲେ ୱାଜ୍ ଲାଗିଛି ଗୁଜୁରାଟ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର ନେକ୍ସଟ କୋଶ୍ଚିନ୍ ହ୍ୱାଟ୍ ଡଜ୍ ସିପିୟୁ ଷ୍ଟାଣ୍ଡ ଫର୍ ଓ ଭାଇ ମାର ମୁଝେ ମାର ଦେଖ ସେଣ୍ଟ୍ରାଲ ଦେଇଛି କଣ୍ଟ୍ରୋଲ ଦେଇଥିଲେ କାଳେ ପିଲା ଭୁଲ କରିବେ ପୁରା ଡାଇରେକ୍ଟ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅପସନ୍ ନମ୍ବର ସି ଯୋଉ ରାଇଟ୍ ଆନ୍ସର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ ବୋନ୍ ଅଫ୍ ହ୍ୟୁମାନ୍ ବଡି ଫେମର ଫେମର ଯୋଉଟା ଜଙ୍ଘରେ ଅଛି ତୁମର ଫେମର ଇଜ୍ ଯୋଉ ରାଇଟ୍ ଆନ୍ସର ଏଇ ଯୋଉ ନାଁ ଦେଇଛି ଏ ନାଁ ତୁମର କିଛି ପରୀକ୍ଷାରେ ପଢ଼ିଲା ଭଳିଆ ନାଁ ନୁହେଁ ଡାଇରେକ୍ଟ ଆନ୍ସର ଫେମର କି କୋଶ୍ଚିନ୍ ବି ଆଉ ରହିଲା ଯୋଉ ମ୍ୟାଥ୍ କୋଶ୍ଚିନ୍ ମ୍ୟାଥ୍ କୋଶ୍ଚିନ୍ ତୁମ ସହିତ ମୁଁ ପରେ ଆଲୋଚନା କରି ପର ଭିଡ଼ିଓରେ ଏଇ ଯୋଉ ଜିକେ କୋଶ୍ଚିନ୍ ଦେଖିଲା ପରେ ମୋତେ ଲାଗୁଛି ତୁମ ସହିତ ଯୋଉମାନେ ପଢ଼ୁଥିଲ ସେମାନଙ୍କ ସହିତ ପ୍ରାୟ ମୋତେ ଲାଗୁଛି ଅନ୍ୟାୟ ହେଲା ଭଳିଆ ଆଉ ଯଦି ଏଇଭଳି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ କଟଅଫ୍ କେତେ ଯିବ ନିଜେ ନିଜେ ଭାବି ପାରୁଥିବ ଆଉ ମୁଁ କଟଅଫ୍ ଭିଡ଼ିଓ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଭିଡ଼ିଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖ।